बनमाली प्रधान का सहित सुमित का फोटो से कहउछन्ते से जानि नांति ताले सुमित बाबू आपण कहिले जे बनमाली प्रधान को आपण चिन्हि नांति बोली किंतु फोटो देखउछन्ते तपस्विनी मैडम जे आपण को सहित तांको फोटो अछि बोली ସିଏ କଣ କହୁଛନ୍ତି କଣ ନାଇଁ ମୁଁ ଜାଣିନି ମ୍ୟାଡମ ସେ ଫଟୋ କଣ ଦେଖୁଛନ୍ତି ମୁଁ ଜାଣିନି କିନ୍ତୁ ଏସବୁ ନିର୍ଯାତନା କଥାକୁ ମୁଁ ପୁରା ଖଣ୍ଡନ କରୁଛି କିଏ ନିର୍ଯାତନା ଦେଇଥିଲେ ବି ମୁଁ ଖଣ୍ଡନ କରୁଛି ଏସବୁ କିଛି ବି ଦେଇନାହାନ୍ତି ଆମ ଘରୁ କିଛି ବି ହେଇନି ତାଙ୍କ ଫଲ୍ସ ଗୋଟେ କଥା କୁହନ୍ତୁ ଆପଣ ପ୍ରେମ ବିବାହ କରିଥିଲେ ରେଜିଷ୍ଟର ମ୍ୟାରେଜ କରିଥିଲେ ତାପରେ ଯେତେବେଳେ ଆପଣ ତାଙ୍କୁ ଘରକୁ ଆଣିଲେ ନିଶ୍ଚୟ ଆପଣ କୋର୍ଟରେ ଆଣିବେ କିନ୍ତୁ ଯେହେତୁ ଏତେ କଥା ସବୁ ଗଣମାଧ୍ୟମରେ ପ୍ରଶ୍ନ ଉଠିଛି ବା ରାଜ୍ୟବାସୀ ଜାଣିବା ପାଇଁ ଓକେ ଡାକ୍ତର ସୁମିତ ସାହୁ ଫୋନ୍ କାଟି ଦେଇଛନ୍ତି ତପସ୍ୱିନୀଙ୍କର ସ୍ୱାମୀଙ୍କ ସହିତ ସିଧାସଳଖ ଆମେ କଥା ହଉଥିଲୁ ତପସ୍ୱିନୀ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏମିତି କ'ଣ ହେଲା ଆପଣଙ୍କ ଭିତରେ ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲା ପ୍ରଥମେ ଡିଭୋର୍ସର କଥା କିଏ ଉଠେଇଥିଲା ହଜବେଣ୍ଡ ମ୍ୟାଡ଼ାମ ଆପଣ ତ ଏଇଠୁ ପ୍ରୁଫ୍ ପାଇଯାଉଥିବେ ଯେ ମୁଁ ଏଇ ପର୍ଯ୍ୟନ୍ତ ଲାଇନ୍ରେ ଅଛି ମୁଁ ଆପଣଙ୍କ ସହିତ କଥା ହେଉଛି କିନ୍ତୁ ଯେତେବେଳେ ମୁଁ ବନମାଳି ପ୍ରଧାନଙ୍କ ସହିତ ମୋ ସ୍ୱାମୀଙ୍କ ଫଟୋଟା ଆପଣଙ୍କୁ ଦେଖେଇଦେଲି ଆପଣ ଜାଣିପାରୁଥିବେ ସେ କିପରି ଭାବେ ପ୍ରତିକ୍ରିୟା ବୁଲାଉଛନ୍ତି ଓଲଟାଉଛନ୍ତି ଏପଟେ ସେ କହୁଛନ୍ତି ନିଜକୁ ଇନୋସେଣ୍ଟ ଏଇଟା କେତେ ଦୂର ଇନୋସେଣ୍ଟ ମୋ ସ୍ୱାମୀ ଆପଣ ଭାବିପାରୁଥିବେ ଆହୁରି ମୋତେ ପ୍ରଶ୍ନ ପଚାରୁଛନ୍ତି ଜନସାଧାରଣ ଆପଣ ଏଭଳି ସ୍ୱାମୀଙ୍କ ସହିତ କାହିଁ ରହିବା ପାଇଁ ଚାହୁଁଛନ୍ତି ଯଦି ମୁଁ ଏଭଳି ସ୍ୱାମୀ ସହିତ ରହିବି ମୁଁ ଜାଣିଲି ମୋ ସ୍ୱାମୀ ଏଭଳି ମିଛ କଥା କହୁଛନ୍ତି ଇଏ କରୁଛନ୍ତି କିନ୍ତୁ ମୁଁ ଫିର୍ ବି ରହିବା ପାଇଁ ଚାହୁଁଛି କାହିଁକିନା ଦେଖନ୍ତୁ ମୁଁ କ୍ଲାଇମ୍ କରୁନି ଯେ ତାଙ୍କ ଛଡ଼ା ମୋତେ ଆଉ କିଏ ମିଳିବେନି ମିଳିଥାନ୍ତେ କିନ୍ତୁ ଯେହେତୁ ମୁଁ ଭୁଲ କରିଛି ଆଉ ମୋର ସେ ପ୍ରେଗନେନ୍ସି ମାନେ ଏମିତି କରାଇଛନ୍ତି ଆପଣମାନଙ୍କୁ ତ ମୁଁ କହିଛି 16 ତାରିଖ ଦ୍ୱାରା ବାହାଘର କରିକି ଏମିତି ଅପମାନ କରିଛନ୍ତି ଜାଣିଛନ୍ତି କିନ୍ତୁ ଏଇ 4 ଦିନ ଯେଉଁ ମଝିରେ ରହିଲା ମୁଁ ଯେଉଁ ଧାରଣାରେ ବସିଲି ପୁରା ଇଜ୍ଜତ ଗଲା କାହିଁକିନା ତାଙ୍କ ପାଇଁ ଇଏ ମୋର ମାନେ ମାନ ଇଜ୍ଜତ ଆଉ ରଖିଲେନି ଅଧା କାର୍ଡ଼ ଛପା ସରିଛି ସୁମିତ ସହ ଡିମ୍ପଲ୍ ଲେଖା ହେଇଛି ଏଇ କାର୍ଡ଼ଟିକୁ ଦେଖିଲା ପରେ କେଉଁ ପିଲା କି କେଉଁ ପୁଅ ମୋତେ ଆଉ ବିବାହ କରିବ କି ଯଦି ଆଉ ବିବାହ କରିବନି ମୁଁ ଏକା ବି ଯଦି ରହିବି କୌଣସି ପ୍ରକାରର ବା କୌଣସି ଲୋକ ମୋତେ ସମ୍ମାନ ଦେବକୁ ଯେତିକି ସମ୍ମାନ ମୋତେ ପ୍ରଥମରେ ଏଇଠି ଗୋଟିଏ ଛୋଟିଆ କନଫ୍ୟୁଜନ୍ ରହିଛି ଗୋଟେ ପକ୍ଷରେ କେସ୍ ଚାଲିଛି ଡିଭୋର୍ସର କୋର୍ଟରେ ଅପର ପକ୍ଷରେ ବାହାଘର କାର୍ଡ଼ ଛପା ଯାଇଛି ଏ ଦୁଇଟି କଥାର କିଛି ତାଳମେଳ ରହୁନାହିଁ ଆପଣଙ୍କୁ ଯେମିତି ଏବେ ସୁମିତ ସାହୁ କହୁଥିଲେ ମୁଁ ବନମାଳୀ ପ୍ରଧାନଙ୍କୁ ଜାଣିନି ଚିହ୍ନିନି ଦେଖିନି ଆପଣ ତ ନିଜେ ପ୍ରୁଫ୍ଟା ପାଇଲେ ନା ମ୍ୟାଡ଼ାମ୍ ସୁମିତ ସବୁ ପ୍ରୁଫ୍ ରଖିଛି ଯେଉଁଟା ମୁଁ ସବୁ ଜାଗା ତ ମିଡ଼ିଆ ମାଧ୍ୟମରେ ଦେବିନି ମୁଁ ବି ତ କହୁଛି କୋର୍ଟକୁ ଦେଇଦେବି ଯେମିତି ଗୋଟେ ପ୍ରୁଫ୍ ମୁଁ କରିଲି ଏଠି ଯେ ଆପଣଙ୍କ ଆଗରେ ଜନସାଧାରଣ ଆଗରେ ସୁମିତ ସାହୁ କ'ଣ କହିଲେ ମୋ ହଜବେଣ୍ଡ ମୁଁ ବନମାଳୀ କିଏ ଜାଣିନି କିନ୍ତୁ ମୁଁ ଫଟୋ ଆପଣଙ୍କୁ ସୋ କଲି ବନମାଳୀ ପ୍ରଧାନ ସହିତ ସୁମିତ ଆଉ ମୋ ଦେଢ଼ସୁରଙ୍କର ହଁ ୟାପରେ ବି ସେ କ ମ୍ୟାମ୍ ଦେଖନ୍ତୁ କାଲି ଯେତେବେଳେ ଓଟିଭି ପ୍ରତିନିଧି ଗୋଟେ କହିଲେ ଜାଣିଶୁଣି ଯେ 23 ତାରିଖ ଦିନ ବିବାହ ତାରିଖ ଆପଣ କରିଥିଲେ କି ମୋ ଶ୍ୱଶୁର ସେଠି ନିଜେ କହିଛନ୍ତି ନାଇଁ ନା 23 ନା 22 ତାରିଖ ଦିନ କାହିଁ କହିଲେ କୁହନ୍ତୁ ଯଦି ସେ କରିନାହାନ୍ତି